ନମସ୍କାର, ଜୟ ଜଗନ୍ନାଥ। ଆମେ ଯାଉଛୁ ସମ୍ବଲପୁର ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ। ଝାରସୁଗୁଡ଼ା ସମ୍ବଲପୁର ରାସ୍ତା ଟିକେ ଏମିତି ରହିବ, କାହିଁକି ନା ଏପଟେ ସବୁ ପ୍ଲାଣ୍ଟ ଏରିଆ। ଆମେ ଏବେ ପହଞ୍ଚିଗଲୁ ସମ୍ବଲପୁରରେ। ସମଲେଇ ମନ୍ଦିର ଯିବା ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଯାଇଥିଲି, ସେତେବେଳେ ଦର୍ଶନ ହେଇପାରିନଥିଲା କି ଭିଡ଼ିଓ ବି କିଛି ନେଇପାରିନଥିଲି। ଯେହେତୁ ବୋଉ ଆଉ ଆଈ ଆସିଛନ୍ତି, ମୁଁ କହିଲି, ନାଇଁ, ଚାଲ ଯିବା, ମାଆଙ୍କ ଦର୍ଶନ କରିକି ଆସିବା। ଆମେ ପହଞ୍ଚି ଏବେ ଭୋଗ କିଣୁଛୁ। ଏଠି ତାଙ୍କର ଡାଲା ହିସାବରେ ଥାଏ, ଆପଣ ଯେତେ ଟଙ୍କାର ବି ଡାଲା ନେଇପାରିବେ। ଭୋଗ କିଣି ସାରି ଆମେ ଏବେ ଯାଉଛୁ ଭିତରକୁ। ଏଇଟା ଆମେ ମେନ୍ ଗେଟ୍ ବାଟେ ଯାଉନୁ, ଏଇଟା ଆମେ ପାର୍କିଂ ଗେଟ୍ ବାଟେ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ସେଇଟା ମୁଁ ସନ୍ଧ୍ୟା ଟାଇମ୍ରେ ଆସିଥିଲି, ସେତେବେଳେ ତ ଆହୁରି ସୁନ୍ଦର ଦେଖାଯାଉଥିଲା। ପୁରା ଚାରିଆଡ଼େ ଖାଲି ଲାଇଟ୍। ଆସିକି ଆମେ ଏବେ ପହଞ୍ଚିଗଲୁ ଧାଡ଼ିରେ, ଲାଇନ୍ରେ ଚାଲିଛୁ ଆମେ। ବହୁତ ଲୋକ ଫେରି ବି ଯାଉଛନ୍ତି। ମାଆଙ୍କର ବୋଧେ କିଛି ନୀତିକାନ୍ତି ହେଉଛି, ସେଥିପାଇଁ ଟିକେ ଭିଡ଼ ରହିଛି। ହେଲେ ବି ଯାହା ହଉ, ଆଜି ଆମେ ଦର୍ଶନ କରିକି ହିଁ ଯିବୁ। ଆରଥରକ ତ ମୁଁ ସେମିତି ଫେରି ପଳେଇଥିଲି। ଏଠି ଲୋକ ବସିଗଲେଣି, କେତେ ସମୟ ଆଉ ଛିଡ଼ା ହେବେ ଏଠି। କିନ୍ତୁ ଏତିକି ଭଲ ଯେ ଏଠି ମୋବାଇଲ ଆଲାଉ ଅଛି। ମନ୍ଦିର ଭିତରକୁ ଆଲାଉ ନାହିଁ, କିନ୍ତୁ ବାହାରକୁ ଆଲାଉ ଅଛି। ଆମେ ଏଇଠି ଧୀରେ ଧୀରେ, ଆମର ଗେଟ୍ ଖୋଲା ହେଇଗଲାଣି, ଆମେ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଙ୍କ ମନ୍ଦିର। ଏଇଠି ମୋ ସ୍ୱାମୀ ଟିକେ ଆମର ଫଟୋ ଆଉ ଭିଡ଼ିଓ ନେଉଛନ୍ତି। ମାଙ୍କ ଦର୍ଶନ ବହୁତ ଭଲସେ ହେଲା। ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ଦର୍ଶନ ହବ କହିକି। ମାଙ୍କୁ ଦେଖି ବହୁତ ମନ ଶାନ୍ତି ଲାଗିଲା। ଏଇଠି ମୁଁ ଟିକେ ବେଢ଼ାର ଭିଡ଼ିଓ ନେଉଥିଲି। ତାପରେ ଆମେ ଆସି ପହଞ୍ଚିଗଲୁ ପାର୍କିଂରେ। ଦେଖିପାରୁଥିବେ, ପାଗ ପୁରା ଖରାପ ହେଇଗଲା, ବର୍ଷା ଆରମ୍ଭ ହେଇଗଲା। ଯାହା ହଉ, ମାଙ୍କ ଦର୍ଶନଟା ଭଲସେ ହେଲା, ସେତିକି ହିଁ ଦରକାର ଥିଲା। ତାପରେ ଆମେ ଏବେ ଆସି ପହଞ୍ଚିଗଲୁ ହୋଟେଲରେ। ଲଞ୍ଚ ଟାଇମ୍ ବି ହେଇଗଲାଣି, ସମସ୍ତଙ୍କୁ ଭୋକ ବି ଲାଗିଲାଣି। ଖାଇବା ଅର୍ଡ଼ର ଦେଇ ଆମେ ଏବେ ପଳେଇ ଆସିଲୁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ, ଯେହେତୁ ଖାଇବା ଟିକେ ଡେରି ହେବ। ମୁଁ ଏଇଠି ସମସ୍ତଙ୍କର ଭିଡ଼ିଓ ନେଉଥିଲି। ଏବେ ଆମର ଆସିଗଲା ଖାଇବା। ଖାଇବା ଏବେ ବଢ଼ା ବଢ଼ି ଚାଲିଛି, ସେତିକି ଭିତରେ ମୁଁ ଟିକେ ଭିଡ଼ିଓ ନେଇଯାଉଛି। ମୁଁ ଆଉ ମୋ ଭଣଜା ମଗେଇଥିଲୁ ନାନ୍, ଆଉ ସମସ୍ତେ ମଗେଇଥିଲେ ଭାତ। ଖାଇବା ସାରି ଆମେ ଆସିଗଲୁ ବାହାରକୁ। ବର୍ଷା ହେଉଛି ତ ଟିକେ ଗାଡ଼ି ପାଖକୁ ଯାଇ ହେଉନି, ସେଇଥିପାଇଁ ଆମେ ଏଇଠି ଠିଆ ହେଇକି ସବୁ ଦେଖୁଥିଲୁ। ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଦେଖାହେଉଛି। ଏଠି ଗୋଟେ ବଡ଼ ସୁଇମିଂ ପୁଲ୍ ଅଛି, ଆମେ ସେଇଠି ମାଛ ଦେଖୁଥିଲୁ। ଏମିତି ମୋ ଭିଡ଼ିଓରେ ଦେଖାଯାଉନି ମାଛ। ଦେଖିପାରୁଥିବେ, ମୁଁ ଭିଡ଼ିଓ ନେବା ପାଇଁ କିଛି କିଛି କ୍ୟାପଚର୍ କରିଛି। ଏଇଟା ହେଲା ହୋଟେଲ ଓସିଆନ୍। ଏଇଠି ରେଷ୍ଟୁରାଣ୍ଟ ସହ ହୋଟେଲ ବି ଅଛି। ହୋଟେଲର ଭ୍ୟୁ କିଛି ଏଇପରି। ବର୍ଷା ହେଉଛି, ଦେଖିପାରୁଥିବେ। ଏଇଠି କେତେ ବଡ଼ ବଡ଼ ମାଛ ଅଛନ୍ତି, ଦେଖୁଛନ୍ତି ତ? ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।